ନୂତନ ବର୍ଷ 2024ରେ ସାରସ୍ୱତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମା ସରସ୍ୱତୀଙ୍କ ଆଶୀର୍ବାଦ ଭିକ୍ଷା କରି ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ଥିଲା ମା ସରସ୍ୱତୀଙ୍କ ପାଦପଦ୍ମରେ ଆମ ସମସ୍ତଙ୍କର ନିବେଦନ। ଚଳିତ ବର୍ଷ ପ୍ରାରମ୍ଭରେ ଏକ ଶୁଭ ଅବସରରେ ସୌଭାଗ୍ୟବଶତଃ ଆମ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗର ଯୁଗ୍ମ ସମ୍ପାଦିକା ମହୋଦୟା ଶ୍ରୀମତୀ ଶୁଭଶ୍ରୀ ନନ୍ଦ ଉପସ୍ଥିତ ହୋଇଥିଲେ ଆମ ବିଦ୍ୟାଳୟରେ। ତତ୍ସହିତ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ, ଜିଲ୍ଲା ସହ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ରାଜଶ୍ରୀ ସାହୁ ମହୋଦୟା ତଥା ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସୌଦାମିନୀ ମହାପାତ୍ର ମହୋଦୟା ଆମ ସାରସ୍ୱତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଦାର୍ପଣ କରିଥିଲେ। ପ୍ରାରମ୍ଭରେ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରାଯାଇଥିଲା ଆମ୍ଭ ଅତିଥିମାନଙ୍କୁ। ତତ୍ପରେ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶକୁ ତଦାରଖ କରିବା ସହିତ ଶ୍ରେଣୀଗୃହର ପରିଚାଳନା, ମଧ୍ୟାହ୍ନ ଭୋଜନ ପରିଚାଳନା, ପୋଷାକ ବଣ୍ଟନର ପରିଚାଳନା ଏବଂ ଆମ ଜିଲ୍ଲା ଦ୍ୱାରା ପରିଚାଳିତ ସମ୍ଭବ ଅନ୍ୱେଷଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ତତ୍ସହିତ ବର୍ତ୍ତମାନ NEP 2022କୁ ଆଧାର କରି ଡାଏଟ୍ ଦ୍ୱାରା ପରିଚାଳିତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ FLN ଉପରେ ଅଧିକ ଗୁରୁତ୍ୱ ଦେଇ FLN କର୍ଣ୍ଣରକୁ ଅନୁଧ୍ୟାନ କରିବା ସହିତ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ପରିଶେଷରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ FLNର ଶ୍ରେଣୀଗୃହର ସ୍ଥିତି ଅବସ୍ଥିତି ତଥା ପିଲାମାନଙ୍କର ଶିକ୍ଷଣର ଆଗ୍ରହ ଓ ସଫଳତାକୁ ପ୍ରଶଂସା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ତ୍ରିପାଠୀଙ୍କୁ ଶ୍ରୀମତୀ ନନ୍ଦ ଫୁଲ ତୋଡ଼ା ଦେଇ ସାଧୁବାଦ ଜଣାଇଥିଲେ।